ମଣିମା ଆଲୋ ଆଲୋ ଇଏ କି ବେଶ ତୁମର? ସେଥିରେ ପୁଣି ଟାହିଆ ପିନ୍ଧି ହଲି ଦୋହଲି ଶ୍ରୀଅଙ୍ଗକୁ ଭକ୍ତ ଅଙ୍ଗରେ ପଚାଇ ନାଚି ନାଚି ରଥ ଅଭିମୁଖେ ପହଣ୍ଡି ବିଜେ କରି ଯାଉଛ। କାଳିଆ ଶାନ୍ତ ଶାନ୍ତ ମ ଶୁଣୁନ, ପଥି ପାଣି ଖାଇ ସୁସ୍ଥ ହେବା ସଙ୍ଗେ ସଙ୍ଗେ ବାହାରି ପଡ଼ିଲ ନା ମାଉସୀ ମାଙ୍କ ଘର ଆଡ଼େ। ଆଚ୍ଛା ସତ କହିଲ, ଏତେ ଦିନ ଅଣସରରେ ଥିବା ଯୋଗୁଁ ଦର୍ଶନ ନ ପାଇ ଭକତେ ରୁଷିଥିବେ ବୋଲି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ନ ଯାଇ ସିଧା ରଥାବରୋହଣ କରିଲ ଭକ୍ତ ମାନଭଞ୍ଜନ ପାଇଁ ନା? ହଁ ହଁ, କେଡ଼େ କପଟ, କେଡ଼େ ଛଳ ତୁମର। ତୁମକୁ ଜଣାଅଛି କେମିତି କାହା ରାଗ ରୁଷା ଦୁଃଖ କଷ୍ଟ ସବୁକୁ କେଉଁ ସମୟରେ ହରଣ କରାଯିବ। ଠିକ କହିଲି ନା? ବଡ଼ ଭାଇ ହଳଦୀ ମୋହିଙ୍କୁ ବି ସାଙ୍ଗରେ ନଉଛ, ତାକି ଭକ୍ତର ମନ ଅପୂର୍ବ ଖୁସିରେ ପରିପୂର୍ଣ୍ଣ ହୋଇଯିବ ଯେ ସବୁ ଅଭିମାନ ତାର ପାଣି ଫାଟିଯିବ। ହଁ ନା? ହଉ ହଉ, ଦେଖି ଚାହିଁ ଯିବ, ବୁଝିଲ। ଏଥର ତୁମ ଡୋରି ଲାଗିଲାନି, ଆରଥରକୁ ତୁମ ଉପରକୁ ହାତ ଟେକିଦେଲି। ମୁଁ ବଞ୍ଚିଲେ ପୁଣି ଆର ବର୍ଷକୁ କରିବି ଦର୍ଶନ ତୁମର। ମୁଁ ବଞ୍ଚିଲେ ପୁଣି ଆର ବର୍ଷକୁ କରିବି ଦର୍ଶନ ତୁମର। ଆଉ ତୁମ ସେ ଚକା ନୟନ ଯୁଗଳରେ ଆଖି ମିଶାଇ ଭାବ ବିହୋଳ ହେଇ ଖୁବ୍ ଲୁହ ଝରିବ ମୋର, ଖୁବ୍ ଲୁହ ଝରିବ ମୋର। ନା କଣ କହୁଛ? ଲଗେଇବ ତ ଡୋରି? ଏ ମଣିମା ମଣିମା, ଶୁଣୁନ କାହିଁକି ଯେ? ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆ।